ଏପଟେ ହଉଛି ଫଟୋ ଫଟୋ ସୁଟ୍ ଚାଲିଛି, ଏଇଠି ଏଇଠି ଫଟୋ ସୁଟ୍ ଚାଲିଛି ଝିଅମାନଙ୍କର, ଆଉ ଏଇଠି ଆମର ଦର୍ଶକ ତିନିଟା, ଦର୍ଶକ ଲେଜେଣ୍ଡ ଛୁଆ ତିନିଟା ଦର୍ଶକ ଦର୍ଶନ କରୁଛନ୍ତି। ଆଉ ଏମିତି ଭିଡ଼ିଓ ଦେଖିଥାନ୍ତୁ। ଆଉ ଫାଇନାଲି ଆମେ ହେଉଛି, ଆଜି ତ ଜାଣିଥିବେ ମାନେ କିଛି ସ୍ପେଶାଲ ଡେ ନାହିଁ, ଆମେ କଲେଜରେ ହିଁ ଆମେ ଅଛୁ। ଆମର ସିଭିଲ ସି ର ମାନେ ହେଉଛି ଗୋଟେ କଲେକ୍ସନ କରିକି ଆଜି ଗୋଟେ ଫେୟାରୱେଲ ଦେଉଛୁ ଆଜି, ମାନେ ସାର୍ମାନଙ୍କୁ ଯେଉଁମାନେ ସବୁ ଜେଇ ପାଇଯାଇଛନ୍ତି ଆମ ସାର୍ ମାନେ, ତାଙ୍କ ପାଇଁ କେମିତି କ'ଣ ହେଉଛି ଆଜି ଦେଖିବେ, ଆମ ବ୍ଲଗ୍ରେ ଦେଖିବେ, ତ ଲାଷ୍ଟ ଯାଇକି ଭିଡ଼ିଓ ଦେଖିବାକୁ ଆମେ ଭୁଲିବେନି। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ, ଲାଇକ୍ଟା କରିଦିଅନ୍ତୁ, ତାପରେ ଭିଡ଼ିଓଟା ଏନ୍ଜୟ କରନ୍ତୁ। କେତେ କ'ଣ ଆସିଯାଇଛି ଦେଖ, ବଢିଆ ବଢିଆ ହୋଟେଲ କେକ୍ ଦେଖିଥାନ୍ତୁ, ଆଉ ଥରେ କେକ୍ଟା ଏଠି ଗିଫ୍ଟସ୍, ଏଠି ରୋଜ୍ ରେଡ୍ ରୋଜ୍, ଆଉ କ୍ଲାସ୍ କ୍ଲାସ୍ ସବୁ ବାହାରେ ଅଧା ଏଠି ଫଟୋ ଉଠାଉଛନ୍ତି, ଆଉ ଅଧା ବାହାରେ ସିଆର୍ ପୁରା ଟେନସନ୍ ବସି ଚାଲୁଛନ୍ତି ଏଠି। ଆଉ ଉତ୍ପାତ ହେଉଛନ୍ତି ପିଲାଗୁଡ଼ା ଦେବ ବାହାରେ। ଭାଇ ଆମର ଏଠି ବସିଛନ୍ତି, ଦୁଇଟା ସାର୍ ଏଠି ବସିଛନ୍ତି, ଆମର ଫଟୋଗ୍ରାଫର ଭାଇ ଏଠି ବସିଛନ୍ତି। ଭାଇ କ'ଣ ଟିକେ ଫଟୋ ଦେଖେଇଲ, କେମିତି କ'ଣ ଉଠାଉଛନ୍ତି ଦେଖିବ। ଆରେ ଭାଇ ଆମର ଟିକେ କରୁଛନ୍ତି ନା ଟିକେ ଫଟୋଗ୍ରାଫି ଦେଖିଦ ଟିକେ, ଫଟୋ ମାନେ ଫଟୋ ସୁଟ୍ ୱେଡିଂ ସୁଟ୍ ସବୁ କରୁଛନ୍ତି ଭାଇ, ଆଉ ଯଦି ଦରକାର ପଡ଼େ ଟିକେ କ'ଣ ମୁହଁ ଟିକେ ଦେଖା ବାବା, ବଡ଼ ହ୍ୟାଣ୍ଡସମ୍ ଟୋକାଟା ଆମର, ୟାର ହେଉଛି ଲିଙ୍କ୍ଟା ପକେଇଦେବି ତଳେ, ଇନଷ୍ଟାଗ୍ରାମର ହ୍ୟାଣ୍ଡେଲଟା ତଳେ ପକେଇଦେବି, ଚେକ୍ଆଉଟ୍ କରିଦେବେ ଥରେ ଦରକାର ପଡ଼େ, ଆମ ଆଇଡି ଯାଇ ଟିକେ ଫଲୋ ସବସ୍କ୍ରାଇବ୍ ଟିକେ କରନ୍ତୁ। ଫୁଟବଲ କ୍ୟାପ୍ଟେନ ଭାଇ ଆମର ଏଇଠି, ତୁଷାର ଭାଇ ରେଡି ତ, କାହିଁକି କଣ ଅଭିନାଶ ସାର ଏଇ ଏଟା ଫୁଟବଲ, ଏଟା ବାସ୍କେଟବଲ ନୁହେଁ, ବାସ୍କେଟବଲ ଭାବିଲୁ ହଁ, ଝିଅଟାଙ୍କର କାମ କଣ କିଛି ନାହିଁ, କିଛି ଜଣା ନାହିଁ, ବାସ୍କେଟବଲ ଅଧା ଉପରେ ରହିଛି, ଏକା ସାଙ୍ଗେ ପୁରା ରୋଷ ହେଇଗଲ। କବାଡ଼ି ଚାଲିଛି, କବାଡ଼ି ବୋସ୍ କେମିତି ଲେଖା ଚାଲିଛନ୍ତି ତ, ଆମ କଲେଜ ଅପଗ୍ରେଡ୍ ହେଲାଣି ଦେଖନ୍ତୁ, ବିଓଏସ୍ ଆଉ ସନ୍ସେଟ୍ ଟା ଦେଖନ୍ତୁ, ଦେଖାଯାଉଛନ୍ତି ବଢିଆ, କଣ ଗୋଟେ ମଡେଲ, ଇଏ ଗୋଟେ ମଡେଲ ବୋଧେ, ଇଏ ଗୋଟେ ମଡେଲ, ହଁ ହଁ ଆସ ସବୁ ଏଇଟା ଭିଡ଼ିଓରେ ପକେଇବି ଦେଖିଦେବୁ, ସବୁ ଭିଡ଼ିଓରେ ପଡ଼ିବ, ସବୁ ଭିଡ଼ିଓରେ ପକେଇବି ତାର ରୋଜ୍ ଟା ବଦଳ। ସବୁ ଆମର ଏଠି ରେଡି ହେଇକି ପୁରା ରେଡି, ଏଇଠି ଆମ ସ୍ପିଚ୍ ଦେବେ ମ୍ୟାଡାମ ସାର୍, ସ୍ପିଚ୍ ଦେବେ ଆଉ ସମସ୍ତେ ଏଇଠି ଅଛନ୍ତି, ଆଉ ଅଭଦ୍ର ମଳ ବୁଲୁଛି ଏଇଟା କ୍ଲାସ୍ରେ, ଫାଇନାଲି ଏତେ ୱେଟ୍ କଲା ପରେ ମାନେ ଏବେ କହୁଛନ୍ତି ସାର୍ କୁଆଡେ ଆସିବେ ଦେଖିବା କ'ଣ ହେଉଛି। ଚାରିଜଣ ସାର ଆମର ଏଠି ଫାଇନାଲି ଆସିଯାଇଛନ୍ତି, ଏଷ୍ଟିମେଟ୍ କରିକି ଆମେ
चलो सर चलो सर आप चलती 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 ब्लॉगिंग चलती पाखापाखी अच्छे मुमेंट बढ़िया मुमेंट सर आप सर आज जा कौन रेडी रेडी फाइनली प्राइज गिफ्ट दिया एपट सब क्लिक कर पूरा टोटल पूरा ग्रुप उठे आज एमती किसी सिचुएशन होला पर के कोन गायब मने सेलिब्रेशन होला पर के गायब कॉल है कॉल है ये सी हे को कहिबो हम को की पिलाड़ा बे को बोलू बे ओहो तुम आज रुमाल भी आननी मु बेन कोड कोन ने मने धोया पड़ो फेस फाइनली अवस्था पूरा खराब आउ किसी वीडियो कंटिन्यू कर एंड कर तो गाइज भाई प्लीज लाइक कर लाइक वीडियो देखा नेक्स्ट ब्लॉग रे टिल देन बाय बाय।